ବର୍ତ୍ତମାନ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ମହାନଗର ନିଗମ କେତେ ଜନସଂଖ୍ୟାକୁ ନେଇ ଗଠିତ? ଅପସନ୍ ଏ, 10,000ରୁ ଅଧିକ। ଅପସନ୍ ବି, 1 ଲକ୍ଷରୁ ଅଧିକ। ଅପସନ୍ ସି, 10 ଲକ୍ଷରୁ ଅଧିକ। ଅପସନ୍ ଡି, 2,000ରୁ ଅଧିକ। ରାଇଟ୍ ଆନ୍ସର୍ ଅପସନ୍ ସି, 10 ଲକ୍ଷରୁ ଅଧିକ। 10 ଲକ୍ଷରୁ ଅଧିକ ଜନସଂଖ୍ୟାକୁ ନେଇ ମହାନଗର ନିଗମ ଗଠିତ ହୋଇଥାଏ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର ଭୁବନେଶ୍ୱର ଓ କଟକ କେବେ ମହାନଗର ନିଗମ ରୂପେ ଘୋଷଣା କରାଗଲା? ଅପସନ୍ ଏ, 1994 ଅଗଷ୍ଟ 15। ଅପସନ୍ ବି, 1994 ଅଗଷ୍ଟ 12। ଅପସନ୍ ସି, 1993 ଅଗଷ୍ଟ 15। ଅପସନ୍ ଡି, 1994 ଅପ୍ରିଲ 15। ରାଇଟ୍ ଆନ୍ସର୍ ଅପସନ୍ ଏ, 1994 ଅଗଷ୍ଟ 15। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହାନଗର ନିଗମର ମୁଖ୍ୟକୁ କ'ଣ କୁହାଯାଏ? Option A, chairman. Option B, mayor. Option C, corporator. Option D, commissioner. Right answer option B, mayor. କମେଣ୍ଟରେ କମେଣ୍ଟ କରନ୍ତୁ, ପଞ୍ଚାୟତ ସମିତିର ମୁଖ୍ୟକୁ କ'ଣ କୁହାଯାଏ? ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିଗମ ପରିଷଦର ଅଧ୍ୟକ୍ଷତା କିଏ କରେ? ଅପସନ୍ ଏ, ଜିଲ୍ଲା ପରିଷଦ ଅଧ୍ୟକ୍ଷ। Option B, deputy mayor. Option C, mayor. Option D, chairman. Right answer option C, mayor. Mayor ନିଗମର ଅଧ୍ୟକ୍ଷତା କରନ୍ତି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମେୟରଙ୍କ ଅନୁପସ୍ଥିତରେ କିଏ ନିଗମର ଅଧ୍ୟକ୍ଷତା କରେ? Option A, deputy mayor. Option B, chairman. Option C, councillor. Option D, corporator. Right answer option A, deputy mayor. ମେୟରଙ୍କ ଅନୁପସ୍ଥିତରେ ଡେପୁଟି ମେୟର କାମ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍। ମହାନଗର ନିଗମର ପ୍ରତି ୱାର୍ଡ଼ର ସଭ୍ୟମାନେ ନିଜ ୱାର୍ଡ଼ର ସୁବିଧା ପାଇଁ କାହାକୁ ପ୍ରତିନିଧି କରିଥାନ୍ତି? Option A, corporator. Option B, councillor. Option C, chairman. Option D, sarpanch. Right answer option A, corporator. Next question. Mayor O deputy mayor କେତେ ବର୍ଷ ପାଇଁ କାମ କରିଥାନ୍ତି? ଅପସନ୍ ଏ, 5 ବର୍ଷ। ଅପସନ୍ ବି, 3 ବର୍ଷ। ଅପସନ୍ ସି, 2 ବର୍ଷ। ଅପସନ୍ ଡି, 1 ବର୍ଷ। ରାଇଟ୍ ଆନ୍ସର୍ ଅପସନ୍ ଡି, 1 ବର୍ଷ। ମେୟର ଓ ଡେପୁଟି ମେୟର ମାନେ 1 ବର୍ଷ ପାଇଁ କାମ କରିଥାନ୍ତି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କାଉନସିଲରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ, 2 ବର୍ଷ। ଅପସନ୍ ବି, 5 ବର୍ଷ। ଅପସନ୍ ସି, 1 ବର୍ଷ। ଅପସନ୍ ଡି, 3ରୁ 4 ବର୍ଷ। ରାଇଟ୍ ଆନ୍ସର୍ ଅପସନ୍ ଡି, 3ରୁ 4 ବର୍ଷ କାଉନସିଲରମାନଙ୍କର କାର୍ଯ୍ୟକାଳ। ବର୍ତ୍ତମାନ କୁହନ୍ତୁ, ସରପଞ୍ଚ ସମିତି ସଭ୍ୟ ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିଗମର ଶାସନ ପରିଚାଳନା ପାଇଁ ରାଜ୍ୟ ସରକାର କାହାକୁ ନିଯୁକ୍ତି କରିଥାନ୍ତି? Option A, mayor. Option B, councillor. Option C, commissioner. Option D, chairman. Right answer option C, କାଉନସିଲରକୁ ନିଯୁକ୍ତି କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍। ନିଗମର ନିଷ୍ପତ୍ତି କାହା ଦ୍ୱାରା କାର୍ଯ୍ୟକାରୀ ହୁଏ? Option A, mayor. Option B, deputy mayor. Option C, corporator. Option D, commissioner. Right answer commissioner. ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମହାନଗର ନିଗମର ବଜେଟ୍ କିଏ ପ୍ରସ୍ତୁତ କରେ? Option A, commissioner. Option B, mayor. Option C, deputy mayor. Option D, corporator. Right answer option A, commissioner. ବର୍ତ୍ତମାନ ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବା। ପ୍ରଥମରେ ପାନୀୟ ଜଳ ଯୋଗାଣ, ପାଣି ଟାଙ୍କି ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ। ଦ୍ୱିତୀୟରେ ବିଦ୍ୟୁତ ଆଲୋକର ବ୍ୟବସ୍ଥା। ତୃତୀୟରେ ଉନ୍ନତ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା। ଚତୁର୍ଥରେ ଅଳିଆ ଆବର୍ଜନା ନିଷ୍କାସନ ଓ ବଡ଼ ବଡ଼ ନାଳ ନିର୍ମାଣ। ପଞ୍ଚମରେ ବିଭିନ୍ନ ରାସ୍ତାଘାଟ ନିର୍ମାଣ, ମରାମତି ଓ ପରିଚାଳନା। ଶେଷରେ ଯାନବାହନ ନିୟନ୍ତ୍ରଣ ଓ ପରିଚାଳନା। ବର୍ତ୍ତମାନ ଦେଖିବା ଇଚ୍ଛାଧୀନମୂଳକ କାର୍ଯ୍ୟକ୍ରମ। ପ୍ରଥମରେ ଜନଗଣନା ଓ ବିବାହ ରେଜିଷ୍ଟର ପରିଚାଳନା। ଦ୍ୱିତୀୟରେ ସାମାଜିକ ବନୀକରଣ। ଏହି ସମସ୍ତ କାର୍ଯ୍ୟ ଗୁଡ଼ିକ ମହାନଗର ନିଗମର। ବର୍ତ୍ତମାନ ଆମେ ନିଗମର ଆୟ ବିଷୟରେ ଦେଖିବା। ସାଧାରଣତଃ ମହାନଗର ନିଗମ ଦୁଇଟି ଉପାୟରେ ଆୟ କରିଥାଏ, ଗୋଟେ ଟିକସରେ, ଆଉ ଗୋଟେ ଅଣ ଟିକସରେ। ଟିକସ କ'ଣ ନା ସମ୍ପତ୍ତି କର, ପ୍ରମୋଦ କର, ବିଜ୍ଞାପନ କର, ଯାନବାହନ କର ଦ୍ୱାରା ଆଦାୟ କରିଥାଏ। ଅଣ ଟିକସରେ କ'ଣ ନା ଲାଇସେନ୍ସ, ଯୋଗାଯୋଗ ଓ ସରକାର ଅନୁଦାନରୁ ମଧ୍ୟ ପାଇଥାଏ। ବର୍ତ୍ତମାନ ଦେଖିବା ଆମେ ନଗରପାଳିକା ବା ପୌରପାଳିକା ବିଷୟରେ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ଜୁନିୟର ଟିଚର ଆଶାୟୀ ବା ଓଟେଟ୍ ଆଶାୟୀମାନେ ଉପକୃତ ହୋଇପାରିବେ। ବର୍ତ୍ତମାନ ଦେଖିବା ଫାଷ୍ଟ କୋଶ୍ଚିନ୍। କୌଣସି ସହରର ଲୋକ ସଂଖ୍ୟା କେତେ ହେଲେ ପୌରପାଳିକା ବା ନଗରପାଳିକା ଗଠନ କରାଯାଏ? ଅପସନ୍ ଏ, 10 ଲକ୍ଷରୁ ଅଧିକ। ଅପସନ୍ ବି, 1 ଲକ୍ଷରୁ ଅଧିକ। ଅପସନ୍ ସି, 10,000ରୁ ଅଧିକ। ଅପସନ୍ ଡି, 1,000ରୁ ଅଧିକ। ରାଇଟ୍ ଆନ୍ସର୍ ଅପସନ୍ ବି, 1 ଲକ୍ଷରୁ ଅଧିକ ହେଲେ ନଗରପାଳିକା ଗଠନ କରାଯାଇଥାଏ। ବର୍ତ୍ତମାନ ଦେଖିବା ନେକ୍ସଟ କୋଶ୍ଚିନ୍। ଓଡ଼ିଶାର କେତୋଟି ପୌର ସଂସ୍ଥା ଅଛି? ଅପସନ୍ ଏ, 25। ଅପସନ୍ ବି, 66। ଅପସନ୍ ସି, 29। ଅପସନ୍ ଡି, 35। ରାଇଟ୍ ଆନ୍ସର୍ ଅପସନ୍ ଡି, 35ଟି ପୌର ସଂସ୍ଥା ଅଛି। ବର୍ତ୍ତମାନ ଦେଖିବା ନେକ୍ସଟ କୋଶ୍ଚିନ୍। ପୌର ସଂସ୍ଥାର ପ୍ରତ୍ୟେକ ୱାର୍ଡ଼ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କୁ କ'ଣ କୁହାଯାଏ? Option A, councillor. Option B, corporator. Option C, ward member. Option D, chairman. Right answer option A, councillor. କମେଣ୍ଟରେ କମେଣ୍ଟ କରନ୍ତୁ, ମହାନଗର ନିଗମର ସଭ୍ୟମାନଙ୍କୁ କ'ଣ କୁହାଯାଏ? ନେକ୍ସଟ କୋଶ୍ଚିନ୍। ପୌର ସଂସ୍ଥା ଗଠନ ପାଇଁ ଅତି କମରେ କେତୋଟି ୱାର୍ଡ଼ ଆବଶ୍ୟକ ହୋଇଥାଏ? ଅପସନ୍ ଏ, 11। ଅପସନ୍ ବି, 25। ଅପସନ୍ ସି, 31। ଅପସନ୍ ଡି, 30। ରାଇଟ୍ ଆନ୍ସର୍ ଅପସନ୍ ଏ, 11ଟି ୱାର୍ଡ଼ ଅତି କମରେ ଦରକାର ହୋଇଥାଏ ପୌର ସଂସ୍ଥା ଗଠନ ପାଇଁ। ନେକ୍ସଟ କୋଶ୍ଚିନ୍। ଅଧିକ କେତେ ୱାର୍ଡ଼ ହେବ ନାହିଁ ପୌର ସଂସ୍ଥା ଗଠନ ପାଇଁ? ଅପସନ୍ ଏ, 11। ଅପସନ୍ ବି, 25। ଅପସନ୍ ସି, 31। ଅପସନ୍ ଡି, 30। ରାଇଟ୍ ଆନ୍ସର୍ ଅପସନ୍ ଡି, 30। ପୌର ସଂସ୍ଥା ଗଠନ ପାଇଁ 30ଟି ୱାର୍ଡ଼ରୁ ଅଧିକ ହେବ ନାହିଁ। ସେହିପରି ଗ୍ରାମାଞ୍ଚଳ ଗଠନ ପାଇଁ କେତୋଟି ୱାର୍ଡ଼ରୁ ଅଧିକ ହେବ ନାହିଁ, କମେଣ୍ଟରେ କମେଣ୍ଟ କରନ୍ତୁ। ନେକ୍ସଟ କୋଶ୍ଚିନ୍। ନଗରପାଳିକାରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ଭୋଟ ସଂରକ୍ଷିତ ରହିଥାଏ? ଅପସନ୍ ଏ, ଏକ ତୃତୀୟାଂଶ। ଅପସନ୍ ବି, ଦୁଇ ତୃତୀୟାଂଶ। ଅପସନ୍ ସି, ସମ୍ପୂର୍ଣ୍ଣ ରୂପେ। ଅପସନ୍ ଡି, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଏ, ଏକ ତୃତୀୟାଂଶ ଭୋଟ ସଂରକ୍ଷିତ ହୋଇ ରହିଥାଏ। ନେକ୍ସଟ କୋଶ୍ଚିନ୍। ନଗରପାଳିକା ବା ମ୍ୟୁନିସିପାଲିଟିର ମୁଖ୍ୟଙ୍କୁ କ'ଣ କୁହାଯାଏ? Option A, chairman. Option B, councillor. Option C, mayor. Option D, କାର୍ଯ୍ୟନିର୍ବାହୀ ଅଧିକାରୀ। Right answer option A, chairman. ବର୍ତ୍ତମାନ ଦେଖିବା ନେକ୍ସଟ କୋଶ୍ଚିନ୍। ପୌରପାଳିକାର ବୈଠକ କିଏ ଡକାନ୍ତି? Option A, chairman. Option B, vice chairman. Option C, corporator. Option D, councillor. Right answer option A, chairman. ବୈଠକ ଚେୟାରମ୍ୟାନ୍ ଡକାନ୍ତି। ନେକ୍ସଟ କୋଶ୍ଚିନ୍। ଚେୟାରମ୍ୟାନ୍ଙ୍କ ଅନୁପସ୍ଥିତରେ କିଏ କାର୍ଯ୍ୟ କରେ? Chairman, vice chairman, corporator, councillor. Right answer option B, vice chairman ଚେୟାରମ୍ୟାନ୍ଙ୍କ ଅନୁପସ୍ଥିତରେ କାମ କରନ୍ତି। ବର୍ତ୍ତମାନ ଦେଖିବା ନେକ୍ସଟ କୋଶ୍ଚିନ୍। ପୌରପାଳିକା ବୈଠକର କିଏ ସଭାପତିତ୍ୱ କରନ୍ତି? Option A, chairman. Option B, councillor. Option C, mayor. Option D, କାର୍ଯ୍ୟନିର୍ବାହୀ ଅଧିକାରୀ। Right answer option A, chairman ସଭାପତି କରନ୍ତି ପୌରପାଳିକାରେ। ନେକ୍ସଟ କୋଶ୍ଚିନ୍। ପୌରପାଳିକାର ଦୈନନ୍ଦିନ କାର୍ଯ୍ୟ ତୁଲାଇବା ପାଇଁ ରାଜ୍ୟ ସରକାର କେଉଁ ପ୍ରଶାସନିକ ଅଧିକାରୀକୁ ନିଯୁକ୍ତି କରିଛନ୍ତି? Option A, chairman. Option B, councillor. Option C, mayor. Option D, କାର୍ଯ୍ୟନିର୍ବାହୀ ଅଧିକାରୀ। ରାଇଟ୍ ଆନ୍ସର୍ ଅପସନ୍ ଡି, କାର୍ଯ୍ୟନିର୍ବାହୀ ଅଧିକାରୀକୁ ପୌରପାଳିକାର ସୁବିଧା ପାଇଁ ରାଜ୍ୟ ସରକାର ନିଯୁକ୍ତି କରିଛନ୍ତି। ସେହିପରି ମହାନଗର ନିଗମର କାହାକୁ ନିଯୁକ୍ତି କରିଛନ୍ତି, କମେଣ୍ଟରେ କମେଣ୍ଟ କରନ୍ତୁ। ନେକ୍ସଟ କୋଶ୍ଚିନ୍। ପୌରପାଳିକା ଓ ନଗରପାଳିକା ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରେ? Option A, chairman. Option B, councillor. Option C, କାର୍ଯ୍ୟନିର୍ବାହୀ ଅଧିକାରୀ। Option D, mayor. Right answer option C, କାର୍ଯ୍ୟନିର୍ବାହୀ ଅଧିକାରୀ। ବର୍ତ୍ତମାନ ଦେଖିବା ନେକ୍ସଟ କୋଶ୍ଚିନ୍। କେଉଁ ମସିହା ପରଠାରୁ ଚେୟାରମ୍ୟାନ୍ ପଦବୀ କାଉନସିଲରମାନଙ୍କ ଦ୍ୱାରା ବଛାଗଲା? ଅପସନ୍ ଏ, 1950। ଅପସନ୍ ବି, 1984। ଅପସନ୍ ସି, 1884। ଅପସନ୍ ଡି, 2000। ରାଇଟ୍ ଆନ୍ସର୍ ଅପସନ୍ ବି, 1984 ମସିହା ପରଠାରୁ ଚେୟାରମ୍ୟାନ୍ ପଦବୀ ତହସିଲମାନଙ୍କ ଦ୍ୱାରା ବଛାଯାଏ। ନେକ୍ସଟ କୋଶ୍ଚିନ୍। କାହାକୁ କାଉନସିଲରମାନଙ୍କ ଦ୍ୱାରା ବଛାଯାଇ ନଥାଏ? Option A, chairman. Option B, vice chairman. Option C, ଅତିରିକ୍ତ ଚେୟାରମ୍ୟାନ୍। ଅପସନ୍ ଡି, କାର୍ଯ୍ୟନିର୍ବାହୀ ଅଧିକାରୀ। ରାଇଟ୍ ଆନ୍ସର୍ ଅପସନ୍ ଡି, କାର୍ଯ୍ୟନିର୍ବାହୀ ଅଧିକାରୀ। କମେଣ୍ଟରେ କମେଣ୍ଟ କରନ୍ତୁ, କାର୍ଯ୍ୟନିର୍ବାହୀ ଅଧିକାରୀକୁ କିଏ ନିଯୁକ୍ତି କରିଥାନ୍ତି? ନେକ୍ସଟ କ୍ୱେଶ୍ଚିନ୍, ନଗରପାଳିକାର ଚେୟାରମ୍ୟାନ୍ କିପରି ନିର୍ବାଚିତ ହୋଇଥାଏ? ପ୍ରତ୍ୟକ୍ଷ ନା ପରୋକ୍ଷ ନା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ନା କୌଣସିଟି ନୁହେଁ? ରାଇଟ୍ ଆନ୍ସର୍ ଅପସନ୍ ବି, ପରୋକ୍ଷ ନିର୍ବାଚିତ ହୋଇଥାନ୍ତି। କିପରି ନା ଏମାନେ କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନଗରପାଳିକା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ, 2 ବର୍ଷ, ଅପସନ୍ ବି, 3 ବର୍ଷ, ଅପସନ୍ ସି, 4 ବର୍ଷ, ଅପସନ୍ ଡି, 5 ବର୍ଷ। ରାଇଟ୍ ଆନ୍ସର୍ ଅପସନ୍ ଡି, 5 ବର୍ଷ ନଗରପାଳିକା ପରିଷଦର କାର୍ଯ୍ୟକାଳ। ବର୍ତ୍ତମାନ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ବିଷୟରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍, ବିଜ୍ଞାପିତ ଅଞ୍ଚଳ ପରିଷଦ କେତେ ଲୋକକୁ ନେଇ ଗଠିତ ହୋଇଥାଏ? ଅପସନ୍ ଏ, 1000ରୁ ଅଧିକ, ଅପସନ୍ ବି, 10,000ରୁ ଅଧିକ, ଅପସନ୍ ସି, 2000ରୁ ଅଧିକ, ଅପସନ୍ ଡି, 1 ଲକ୍ଷରୁ ଅଧିକ। ରାଇଟ୍ ଆନ୍ସର୍ ଅପସନ୍ ବି, 10,000ରୁ ଅଧିକ ଲୋକଙ୍କୁ ନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଗଠନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେତୋଟି ଏନ୍ଏସି ରହିଛି? ଅପସନ୍ ଏ, 66ଟି, ଅପସନ୍ ବି, 73ଟି, ଅପସନ୍ ସି, 56ଟି, ଅପସନ୍ ଡି, 80ଟି। ରାଇଟ୍ ଆନ୍ସର୍ ଅପସନ୍ ଏ, 66ଟି ଏନ୍ଏସି ଓଡ଼ିଶାରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟକୁ କ'ଣ କୁହାଯାଏ? Option A, mayor, option B, କାର୍ଯ୍ୟନିର୍ବାହୀ ଅଧିକାରୀ, option C, chairman, option D, commissioner. Right answer option C, mayor. କମେଣ୍ଟରେ କମେଣ୍ଟ କରନ୍ତୁ, ଆମ ଓଡ଼ିଶାରେ କେତୋଟି ମହାନଗର ନିଗମ ରହିଛି? ନେକ୍ସଟ କ୍ୱେଶ୍ଚିନ୍, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ, 5 ବର୍ଷ, ଅପସନ୍ ବି, 4 ବର୍ଷ, ଅପସନ୍ ସି, 3 ବର୍ଷ, ଅପସନ୍ ଡି, 2 ବର୍ଷ। ରାଇଟ୍ ଆନ୍ସର୍ ଅପସନ୍ ଏ, 5 ବର୍ଷ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାଳ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଚେୟାରମ୍ୟାନ୍ ମାନଙ୍କ ଅନୁପସ୍ଥିତରେ କିଏ କାର୍ଯ୍ୟଭାର ତୁଲାନ୍ତି? Option A, commissioner, option B, vice chairman, option C, କାର୍ଯ୍ୟନିର୍ବାହୀ ଅଧିକାରୀ, option D, councillor. Right answer option B, vice chairman. Next question, ଏନ୍ଏସିର ପ୍ରତି ୱାର୍ଡ଼ରୁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କୁ କ'ଣ କୁହାଯାଏ? Option A, commissioner, option B, vice chairman, option C, କାର୍ଯ୍ୟନିର୍ବାହୀ ଅଧିକାରୀ, option D, councillor. Right answer option D, councillor. ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଉଭୟ ନଗରପାଳିକା ଓ ଏନ୍ଏସିର ଆୟବ୍ୟୟର ହିସାବ କିଏ ଯାଞ୍ଚ କରେ? Option A, commissioner, option B, vice chairman, option C, ବିଭାଗୀୟ auditor, option D, councillor. Right answer option C, ବିଭାଗୀୟ ଅଡ଼ିଟର। ବର୍ତ୍ତମାନ ଦେଖିବା ବିଜ୍ଞାପିତ ଅଞ୍ଚଳ ବା ଏନ୍ଏସି ଓ ନଗରପାଳିକାର କିଛି କାର୍ଯ୍ୟ। ପ୍ରଥମତଃ କ'ଣ? ବାଧ୍ୟତାମୂଳକ କାର୍ଯ୍ୟ କେତିକି ଅଛି, ଦ୍ୱିତୀୟରେ ଇଚ୍ଛାଧୀନମୂଳକ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟରେ କ'ଣ ନା ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ, ବୈଦ୍ୟୁତିକରଣର ଉନ୍ନତି, ଅଳିଆ ଆବର୍ଜନା ନିଷ୍କାସନ ଓ କମ୍ପୋଷ୍ଟ ଖତ ଖନନ, ଚତୁର୍ଥରେ ସ୍ୱାସ୍ଥ୍ୟ ସେବା, ସଂକ୍ରମଣ ରୋଗର ନିରାକରଣ, ଶେଷରେ ପ୍ରାଥମିକ ବିଦ୍ୟାଳୟ ଗୃହର ନିର୍ମାଣ ଓ ରକ୍ଷଣାବେକ୍ଷଣ। ଏହିସବୁ କ'ଣ ନା ବାଧ୍ୟତାମୂଳକ କାର୍ଯ୍ୟ ଏନ୍ଏସି ଆଉ ନଗରପାଳିକାର। ବର୍ତ୍ତମାନ ଦେଖିବା ଇଚ୍ଛାଧୀନମୂଳକ କାର୍ଯ୍ୟକ୍ରମ। ଇଚ୍ଛାଧୀନମୂଳକ କାର୍ଯ୍ୟକ୍ରମ ପ୍ରଥମରେ ଜନଗଣନା ଓ ଧନ୍ଦାମୂଳକ ଶିକ୍ଷାର ପ୍ରସାର, ବିଭିନ୍ନ ପାର୍କ, ଖେଳ ପଡ଼ିଆ, ପାଠାଗାରର ନିର୍ମାଣ, ଶେଷରେ ଗମନାଗମନ ସୁବିଧା ପାଇଁ ବସ୍ର ପ୍ରଚଳନ। Thanks for watching this video. If you come to our channel first time, don't forget to like and share this video and subscribe to my channel.